ପ୍ରତିଶୋଧ ପରାୟଣରେ ଘଟିଲା ସାଂଘାତିକ ଘଟଣା ସମ୍ପର୍କରେ ଆରମ୍ଭ ହୋଇଥିଲା ଝଡ଼ ଆଉ ଏବେ ପ୍ରତାରଣା ଧକ୍କା ପ୍ରତାରଣା ସହ ପରିବାର ଖେଳିଗଲା ଦୁଃଖର ଲହରୀ ଆଜିର ଅଧ୍ୟାୟରେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ବହୁତ ବଡ଼ ଟୁଇଷ୍ଟ ଘଟିଗଲା ରାମର ଅବସ୍ଥା ଆଜି ଯାହା ହେଲା ଜେଜେମାଙ୍କ ପାଖରୁ ଜେଜେମା ଚିକିକୁ ଆକ୍ରମଣ କରିବାକୁ ଚାହିଁଥିଲେ ହେଲେ ସବୁ ଫଳ ରାମ ଉପରେ ପଡ଼ିଲା ଆଉ ରାମ କେବେ ବି ଭାବିନଥିଲା ଯେ ପରିବାରରେ ଏମିତି ସବୁ ହେବ ବୋଲି ଆଜିର ଅଧ୍ୟାୟରେ ଘଟିଯାଇଛି ବହୁତ ବଡ଼ ଟୁଇଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିଦେବି ଆଜିର ଅଧ୍ୟାୟରେ କ'ଣ ସବୁ ଘଟିଲା ଏବଂ ଆଗକୁ କ'ଣ ଘଟିବ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କରିବେ ସବୁ ଡିଟେଲ୍ସ କ'ଣ ସବୁ ଅଧ୍ୟାୟରେ ଘଟିଛି ଜାଣିଯିବେ ତେବେ ଦର୍ଶକ ବନ୍ଧୁ ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ବହୁତ ବଡ଼ ଟୁଇଷ୍ଟ ଦେଖିବେ ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ଚିକି ଦୁର୍ଗା ରୂପରେ ପରିବାର ଏଣ୍ଟ୍ରି ମାରିଥିଲା ଆଉ ସିଆକୁ ହସ୍ପିଟାଲରେ ଅତ୍ୟାଚାର କରି ଆସିଥିଲା ଆଉ ହସ୍ପିଟାଲରେ ତାଙ୍କର ପ୍ରତିଶୋଧ ନେଉଥିଲା ଆଉ ହେଲେ ଏପଟେ ଏବେ ଯଦି ଦେଖିବେ ସିଆ ଏବେ ଜେଲ୍ ହସ୍ପିଟାଲରୁ ପଳେଇ ଆସିଛି ଘରକୁ ଆଉ ଘରକୁ ଆସିଲା ପରେ ସିଆ ତାର ପଇସାର ପାୱାର ଦେଖେଇଛି ଦୁର୍ଗା ରୂପରେ ଯେହେତୁ ଘରର କାମ କରିବା ଲକ୍ଷ୍ୟରେ ଘରର ହେଲ୍ପ କେୟାର ଟେକର ହିସାବରେ ଆସି ରହିଥିଲା ସେଥିପାଇଁ ସିଏ ଆଜି ରୋକଠୋକ ପଇସା ଦେଇ କହିଛି ତୁ ଏ ଘରୁ ବାହାରି ଯା ତୋର ଖେଳ ଶେଷ ଆଉ ତୁ ରାମ ଆଉ ଏ ପରିବାର ଲାଇଫରୁ ହଟିଯା ତାପରେ ଆସିଛି ଚିକିର ପାଳି ଚିକି ରୋକଠୋକ କହିଦେଇଛି ସିଆ ତୁ ଭୁଲ କହୁଛୁ ତୁ ନା ମୋ ରାମକୁ ନେଇପାରିବୁ ନା ମୋ ପରିବାରକୁ ପ୍ରଥମ କଥା ଦ୍ୱିତୀୟରେ ନା ମୁଁ କାହା ଜୀବନରେ ଆସିଛି ନା କେବେ ଯିବି ମୁଁ ଚିକି ଦୁର୍ଗା ତୁ ତ ଏଇଟା ବେଶ ଭଲ ଭାବରେ ଜାଣିଛୁ ଆଉ ମୋ ପରିବାର ସାମ୍ନାରେ ମଧ୍ୟ ମୋର ସତକୁ ମୁଁ ଆପଣେଇ ନେଉଛି ତାପରେ ଜେଜେମା ବହୁତ ଜୋରେ ରାଗି ଯିବେ ଆଉ ରାଗି କହିବେ ତୁ ଏମିତି କିଛି ମୋ ସାମ୍ନାରେ ମୋ ସିଆକୁ ମୋ ନାତୁଣୀକୁ କହିବାର ସାହସ କଲୁ କେମିତି ତୋତେ କହିବାର ଅଧିକାର ଦେଲା କିଏ ଏମିତି ଯେମିତିଆ ଜେଜେମା କହିବେ ତାପରେ ଚିକି ଚୁପ୍ ରହିବ ଆଉ ଜେଜେମା ତାପରେ କ'ଣ କରିବେ ନା ବହୁତ ଜୋର ରାଗି ଯିବେ ଚିକି ଉପରେ ଆଉ ରାଗି ଯାଇ କ'ଣ କରିବେ ନା ସେଇଠି ଗୋଟେ କାଚର ଗ୍ଲାସ୍ ଥିବ ସେଇଟାକୁ ଧରି ଚିକି ଉପରକୁ ଫିଙ୍ଗିବେ ଠିକ୍ ଏତିକି ବେଳେ ରାମର ଏଣ୍ଟ୍ରି ହେବ ରାମ ନିଜର ପିଠି ଦେଖେଇ ସେସବୁକୁ ସହିଯିବ ରାମ ଦେହରେ ଶକ୍ତ ଆଘାତ ଲାଗିବ ଆଗାମୀ ଧାରାରେ କ'ଣ ହେବ କ'ଣ ନାହିଁ ଆପଣମାନେ ଧାରାବାହିକ ଦେଖିଲେ ନିଶ୍ଚିତ ଭାବରେ